सुख बेले तो साथी रे सभी थिबे रे दुख बेले रही थिबे जर होता ଔଷଧ ଆଣି ପଙ୍ଖାଳରୁ ଦେଲୁ ସେ ଆଉ ଭଲ ହେଲା ନାହିଁ କାହିଁ ଭଲ ନହେଲା ହେଠୁ ବେଶୀ ଜ୍ୱର ହେଲା ଔଷଧ ଆଉ ଖାଇଲାନି ମୁଣ୍ଡ କାମ କଲାନି ଆଉ ଔଷଧ ଖାଇଲାନି ଔଷଧ ଇଆଡ଼େ ଗଳି ପଡ଼ିଲାଣି ସାଡ଼େ ଗଳି ପଡ଼ିଲାଣି ତା କଚୁଟା ଜଇଁ ବଇଥିଲା ସେ ଆଡ଼େ ବୋଲି ସାଡ଼େ ପଡ଼ିଲାଣି ତମେ ଔଷଧ ଖାଉନ ତମେ ଔଷଧ ନା ମୁଁ ଔଷଧ ସେଠୁ ତମେ ସେ କେମିତି କ'ଣ ଭତ୍ତା ଫତା ଦଉନାହାନ୍ତି ସରପଞ୍ଚ ଆପ୍ଲାଏ ହେଇଯାଇଛି ଭତ୍ତା ବାଲା ହେଇଛି ଦେବେ ବୋଲିକି 2 ମାସ 1.5 ମାସ जोठी भी रही चुरी हाथ भला रे मो बाटरे कंटा थाओ तू चालू था फूला रे न भांगु रे को दिन एबे तो हृदय मो आखिरे भरी जाऊ तो आखिर लुह आज तो ଔଷଧ ଖାଉନ ତମେ ଔଷଧ ନା ମୁଁ ଔଷଧ ସେଠୁ ତମେ ସେ କେମିତି କ'ଣ ଭତ୍ତା ଫତା ଦଉନାହାନ୍ତି ସରପଞ୍ଚ ଆପ୍ଲାଏ ହେଇଯାଇଛି ଭତ୍ତା ବାଲା ହେଇଛି ଦେବେ ବୋଲିକି 2 ମାସ 1.5 ମାସ